ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏଇ ଭିଡ଼ିଓଟି ହେଉଛି ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ 2025ର 22 ତାରିଖର ବୈଠକର ବିବରଣୀ। ତ ଆସନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 22/9/2025 ତାରିଖ ସୋମବାର ଦିନ ସକାଳ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 3 ବର୍ଷର ସମସ୍ତ ପିଲା, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟ, କିଶୋରୀ ବାଳିକା ଏସ୍ଏଚ୍ଜି ସଭ୍ୟା, ଆଶା ଦିଦି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ହେଉଛି ଇସିସି କାର୍ଯ୍ୟକ୍ରମ। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ ହେଲା, ପ୍ରଥମ ରହିଲା ଅଙ୍ଗନବାଡ଼ି କେନ୍ଦ୍ରରେ ଇସିସି ସେସନ୍ ବା ଗଳ୍ପ କଥନ ପୁତୁଳି ଖେଳ ଦ୍ୱାରା। ଦ୍ୱିତୀୟ ରହିଲା 0ରୁ 3 ବର୍ଷ ପ୍ରାରମ୍ଭିକ ଉତ୍ସାହ ବିଷୟରେ ଅଭିଭାବକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ପ୍ରଥମଟି ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଇସି ସେସନ୍ ପାଇଁ। ତ ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ପାଇଁ ଆଜି ଅଙ୍ଗନବାଡ଼ିରେ ବିଭିନ୍ନ ସୃଜନଶୀଳ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ପ୍ରଥମ ରହିଲା କାହାଣୀ କହିବା, ପପେଟ୍ ଶୋ, ଗୀତ, ନୃତ୍ୟ, ଚିତ୍ରାଙ୍କନ ଓ ଖେଳ ମାଧ୍ୟମରେ ଶିଶୁଙ୍କୁ ମୌଳିକ ଜ୍ଞାନ ଦିଆଗଲା। ଇସିସି ଡେର ମୂଳ ଉଦ୍ଦେଶ୍ୟ ଶିଶୁଙ୍କ ବୁଦ୍ଧିମତ୍ତା, ଭାଷା, ସାମାଜିକ, ଶାରୀରିକ ବିକାଶକୁ ସ୍ୱାଭାବିକ ଖେଳାଧୂଳା ମାଧ୍ୟମରେ ପ୍ରୋତ୍ସାହିତ କରିବା, ଶିଶୁଙ୍କୁ ଶିଖିବାକୁ ମଜାଦାର କରିବା ପାଇଁ ଗଳ୍ପ କହିବା ଓ ପପେଟ୍ ଶୋ ବ୍ୟବହାର କରି ସମସ୍ତଙ୍କୁ ଉତ୍ସାହିତ କରିବା। ଦ୍ୱିତୀୟ ରହିଲା 0ରୁ 3 ବର୍ଷ ପ୍ରାରମ୍ଭିକ ଉତ୍ସାହ ବିଷୟରେ ଅଭିଭାବକ କାର୍ଯ୍ୟକ୍ରମ। ଶିଶୁଙ୍କ ପ୍ରଥମ 3 ବର୍ଷ ହେଉଛି ମସ୍ତିଷ୍କ ବିକାଶର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସମୟ। ପ୍ରାରମ୍ଭିକ ଉଦ୍ଦୀପନା ମାଧ୍ୟମରେ ଶିଶୁଙ୍କ ଭାଷା, ସ୍ମୃତି, ଭାବନା ଓ ଆତ୍ମବିଶ୍ୱାସ କିପରି ଭଲ ଭାବରେ ଗଢ଼ି ଉଠେ, ସେ ବିଷୟରେ ଆଲୋଚନା କରାଗଲା। ପିତା ମାତା ହେଉଛନ୍ତି ପ୍ରଥମ ଶିକ୍ଷକ ଭାବନାକୁ ଗୁରୁତ୍ୱ ଦେଇ ଘରେ ସହଜ କାର୍ଯ୍ୟ, ଗୀତ, କବିତା, ଖେଳ କରିବାକୁ ଉତ୍ସାହିତ କରାଗଲା। ଶେଷରେ ସମସ୍ତେ ସୁପୋଷିତ ଶିଶୁ ଓ ସୁଦୃଢ଼ ଭାରତ ଗଢ଼ିବାର ସଂକଳ୍ପ କଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକ ଶେଷ କରାଗଲା।